ଆପଣ ଟେକ୍ନିକାଲ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଏମିତି ନୂଆ ଲୁଡୁ ଆଣିଛି ପାଳି ଅଫର। ଆପଣମାନେ ବି ଟ୍ରେଡ୍ କରିବେ ବିନା ଆକାଉଣ୍ଟ ଆଡ଼ କରିକି ଚ୍ୟାନେଲ ଦେଖିବି କିଛି ଦରକାର ନାହିଁ। ଆପଣଙ୍କ ନମ୍ବର ଦେଇଦେବି ଆପଣ ସାଙ୍ଗେ ୱିଡ୍ର ପ୍ରୁଫ୍ ଦେଖାଇଦେବି ଯଦି ସେ ଆପ୍ଟି ମୋ ଡିସ୍କ୍ରିପ୍ସନ୍ ଜଲ୍ଦି ଯାଇକି ଇନଷ୍ଟଲ୍ କରନ୍ତୁ। ଫାଷ୍ଟ ଏମିତି ଆପଣ ଇଣ୍ଟରଫେସ୍ ଆସିବ, ନମ୍ବର ହେବ ଦେଇକି ଲଗ୍ଇନ୍ କରିଦେବେ। କିନ୍ତୁ ଆପଣମାନେ କେମିତି ୱିଡ୍ର କରିବେ ଆପଣଙ୍କୁ ଦେଖେଇବି ଏନୁ। ଦେଖନ୍ତୁ ଏଇଟା ଧର ଏଇଟା ମୋର ପ୍ରୋଫାଇଲ୍ ନମ୍ବର ଦେଇକି ଦେଖିବେ। ମୋର ଗୋଟେ ବୋନସ୍ ଅଛି 470, ଏଇଥିରୁ ମିଳିବ ଆପଣ ସାଇନ୍ ଅପ୍ 100 ଟଙ୍କା। କିନ୍ତୁ ଏଇ ଦେଖନ୍ତୁ 470 ଅଛି ଦେଖୁ ସରି ମୋର ଟିକେ 4 ରହୁଛି। କିନ୍ତୁ ଏଇଠି ଆପଣଙ୍କୁ ଆପଣଙ୍କୁ ଏଇଠି ଦେଖେଇଦେବ ପଇସା। କିନ୍ତୁ ଏଇଠି ଆପଣଙ୍କୁ 100 ଟଙ୍କା ମିଳେ। 100 ଟଙ୍କା କେମିତି ଟ୍ରେଡ୍ କରିବେ କେମିତି ରିଡ଼ିମ୍ କରିବେ ଆପଣଙ୍କୁ ପ୍ରୋସେସ୍ ଏଇଠି ଦେଖେଇ ଦେଉଛି। ଏଇଠି ଅଛି ମୋ 280 ଟଙ୍କା ୱିଡ୍ର କରିବାକୁ। ଦେଖନ୍ତୁ ମୁଁ ଏଇଟାକୁ କ୍ଲିକ୍ କରିବେ ପ୍ରେସ୍ ବ୍ୟାକ୍ ଆପଣ ଦେଖନ୍ତୁ କିନ୍ତୁ ୱିନ୍ ଦେଖେଇ ଦେଉଛି। କିନ୍ତୁ ସାଇନ୍ ଅପ୍ ଯେତେବେଳେ କରିବେ ଆପଣଙ୍କୁ ଯେତେବେଳେ ଆପଣ ଏଠି ସାଇନ୍ ଅପ୍ କରିବେ 100 ଟଙ୍କା ମିଳିଯିବ। ଦେଖନ୍ତୁ 100 ଟଙ୍କା ପ୍ଲସ୍ ତାପରେ ଲଗେଇଦେବି 40 ଟଙ୍କା ମିଳିଲା, ମାନେ ଆକ୍ଟିଭିଟି ଗଲା ଗୋଟେ ଆପଣ ରିୱାର୍ଡ଼ ମିଳିଯିବ 40 ଟଙ୍କା। ତାର 40 ଟଙ୍କା ଲଗେଇଦେଲି 40 ଟଙ୍କା ପ୍ରଫିଟ୍ ହେଲା ମୋର। ଦେଖନ୍ତୁ ଏଠି ପୁଣି 40 ଟଙ୍କା ପ୍ରଫିଟ୍, 40 ଟଙ୍କା ମାଇନସ୍ 70 ଟଙ୍କା ପ୍ରଫିଟ୍। ଦେଖନ୍ତୁ 40 ଟଙ୍କା ମାଇନସ୍ 40 ଟଙ୍କା ପ୍ରଫିଟ୍, 20 ଟଙ୍କା ପ୍ଲସ୍ 120 ଦୁଇଟା ମିଳିଛି। କିନ୍ତୁ ଆକୁ 2-3 ଆଉ ଲଗେଇଦେବି ଆପଣଙ୍କୁ ପଇସା କିଛି ନହେଲେ ଆପ୍ଟିକୁ ଓପନ୍ କରି 2-3 ଦିନ ଓପନ୍ ନ କରିବେ ଦେବି ପଇସା ମିଳିବ ଆପଣଙ୍କୁ। ଏମିତି ରିୱାର୍ଡ଼ କରି ଦେଖନ୍ତୁ ଏଇଠି ରିଡ଼ିମ୍ ଦେଇଛି, ରିଡ଼ିମ୍ କ୍ଲିକ୍ କରିବେ। ରିଡ଼ିମ୍ କ୍ଲିକ୍ କରନ୍ତୁ, ଏଇଠି ଆପଣ ଯେତିକି ବାଲାନ୍ସ ଅଛି ସେତିକି ଲେଖିବେ। ଦେଖନ୍ତୁ ମୋର 280 ଅଛି, ଏଠି ମୋର 280 ପକାଇ ଦେଉଛି। ଦେଖନ୍ତୁ କେତେ ଟଙ୍କା ହେଉଛି ମୋର ଏଇଟା 26 ଟଙ୍କା ହେଉଛି। ଆପଣଙ୍କୁ ରିଡ଼ିମ୍ କେମିତି କରିବେ ମୁଁ କ୍ଲିକ୍ କରିଦେଉଛି ଆମର ଏଇଟାକୁ, ପୁଣି କନଫର୍ମ ରିଡ଼ିମ୍ ମାରି ଦେଉଛି। ଦେଖନ୍ତୁ ରିଡ଼ିମ୍ କ୍ଲିକ୍ କରିବେ। ତ ମୋ ଫୋନ୍ଟା ଟିକେ ସ୍ଲୋ ହେଉଛି, କାମ କରୁନି। ଆପଣଙ୍କୁ ଦେଖନ୍ତୁ ହେଲା ଏଠି ସ୍ଲୋ ହେଉଛି, ପୁଣି ମୋବାଇଲ୍ ସ୍ଲୋ ହେଉଛି, ସେଥିପାଇଁ କାମ କରୁନି। ଦେଖନ୍ତୁ ଆପଣମାନେ କେମିତି ୱିଡ୍ର କରିବେ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ ମୋ ଭେରିଫିକେସନ୍ ଓଟିପି ମାଗୁଛି, ଓଟିପି ଆସିବ ସେ ଓଟିପିଟା ଫିଲ୍ଅପ୍ କରି ଆପଣଙ୍କୁ ତାର ପେମେଣ୍ଟ ସହିତ ଦେଖାଇ ଦିଅନ୍ତୁ। ଓଟିପି ଆସିଲା ମୁଁ ଦେଇଦେଉଛି ମୋର ଓଟିପି, ଆପଣ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଏମିତି ଆସିବ। ଦେଖନ୍ତୁ ଆପଣ କେମିତି ନେବେ, ଆପଣ UPI ମାଧ୍ୟମରେ ନେବେ, ୱାଲେଟ୍ ମାଧ୍ୟମରେ ନେବେ। ଦେଖନ୍ତୁ ମୁଁ ମୋର UPI ମାଧ୍ୟମରେ ନେଇଯିବି। UPIଟା ମୁଁ ଦେଇଦେଉଛି ମୋ UPIଟି, ତେବେ ତୁମ UPI ଦେଇଦେବେ। ଏଇଠି ମୁଁ UPIଟି ଦେଇଦେଉଛି। UPIଟି ଦେଇସାରି ଆପଣଙ୍କୁ UPIଟି ଦେଇସାରିଲା ଆପଣମାନେ ନେକ୍ସଟ୍ କ୍ଲିକ୍ କରିବେ। ନେକ୍ସଟ୍ କ୍ଲିକ୍ କଲେ ଆପଣ ଏମିତି ଆସିବେ ଇଣ୍ଟରଫେସ୍। ତାପରେ ଏଇଟା କନଫର୍ମ କ୍ଲିକ୍ କରିବେ। ଆପଣ ସାଙ୍ଗେ ଦେଖେଇବି ଡାଇରେକ୍ଟ ପେମେଣ୍ଟ ମୁଁ ରହିଯାଆନ୍ତୁ 26 ଟଙ୍କା ମୋର ସାଙ୍ଗେ ସାଙ୍ଗେ ପଳେଇବ। ଦେଖନ୍ତୁ ପଇସାଟା ବି ଆମର ପଳେଇବଣି ଆକାଉଣ୍ଟକୁ, ପ୍ରୋସେସିଂରେ ଅଛି। ଦେଖନ୍ତୁ ଏଠି ମୋର ପ୍ରୋସେସିଂରେ ପଡ଼ିଛି 10। ଦେଖନ୍ତୁ ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ ଏ ସକ୍ସେସଫୁଲ୍ ଦେଖିବ ଫୋନ୍ ପେ'ଟା ଏଇଟା ବି ଦେଖେଇ ଦେଉଛି ଆପଣଙ୍କୁ UPI। ଦେଖନ୍ତୁ ନୋଟିଫିକେସନ୍ ବି ଆଇଲା ଭାରି, ଡାଇରେକ୍ଟ ପେମେଣ୍ଟ ବି ଦେଖେଇ ଦେଉଛି ଆପଣଙ୍କୁ। ପେମେଣ୍ଟ ବି ଦେଖେଇ ଦେଉଛି ସାଙ୍ଗେ ସାଙ୍ଗେ 1 ମିନିଟ୍ ଲାଗିବନି ଆପଣଙ୍କୁ ଦେଖେଇ ଦେଉଛି। କେମିତି ଆପଣ ବି ପେମେଣ୍ଟ ସାଙ୍ଗେ ସାଙ୍ଗେ ଆପଣ ବି ଖେଳିକି କରିପାରିବେ। ଚାଲନ୍ତୁ ଯିବା। ତେଣୁ ମୁଁ ହିଷ୍ଟ୍ରିରେ ଦେଖେଇ ଦେଉଛି। ସରି ମୁଁ ପାସୱାର୍ଡ଼ ଦେଇଦେବି।
ପିନ୍ଧି ସାରିଲା ଆପଣ ହିଷ୍ଟ୍ରି ଡାଇରେକ୍ଟ ଦେଖିଦେଉଛି। ଦେଖନ୍ତୁ ଟାଇମ୍ ଦେଖନ୍ତୁ 1 ମିନିଟ୍ ହେଇନି। ଦେଖନ୍ତୁ ଭଲସେ ଦେଖନ୍ତୁ 1 ମିନିଟ୍ ବି ହେଇନି 26 ଟଙ୍କା ଆକାଉଣ୍ଟ ଡାଇରେକ୍ଟ ଆପଣ ଡାଇରେକ୍ଟ ପ୍ରୁଫ୍ ଦେଖେଇଲି ନା। ଦେଖନ୍ତୁ 26 ଟଙ୍କା ଡାଇରେକ୍ଟ ୱିଡ୍ର ହେଲା। ପୁଣି ଚାଲନ୍ତୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଲୁଡ୍ ଭିଡ଼ିଓ ଦେଖିବେ ଆପଣମାନେ କେମିତି ଇନଭେଷ୍ଟ କରି ଆପଣଙ୍କୁ ବତେଇ ଦେଉଛି। କିନ୍ତୁ ଏଠିକି ଯିବେ ଦେଖନ୍ତୁ ମୁଁ ଯାଉଛି ଗ୍ରୁପ୍। କିନ୍ତୁ ମୋ ପାଖରେ 190 ଟଙ୍କା ଅଛି। ଏଇଟାକୁ କେମିତି ୱିଡ୍ର କରିବେ ଦେଖେଇଲି ନା ଆପଣଙ୍କୁ କେମିତି କ'ଣ କରି। ଚାଲନ୍ତୁ ଆପଣଙ୍କୁ ଦେଖେଉଛି କେମିତି ଗେମ୍ ଖେଳିକି ପଇସା ଇନକମ୍ କରିପାରିବେ। ଚାଲନ୍ତୁ ଯିବା। ଦେଖନ୍ତୁ ଏଇଟା ପ୍ଲେ କରିବେ ଆପଣ ଯେଉଁ ବ୍ୟାଙ୍କ ଚାହିଁବେ ସେ ବ୍ୟାଙ୍କ ଯେଉଁଥିରେ ଚାହିଁବେ ଆପଣଙ୍କୁ ଇଚ୍ଛା। ଦେଖନ୍ତୁ ମୁଁ ଏଇଟା ନ ଲଗେଇ ଏଇଟା ଲଗେଇ ଆକ୍ସିସ୍ ବ୍ୟାଙ୍କ ଯେଉଁଟା 3-4ଟା ଲଗେଇଦେବି ବାଚା ଯେମିତି ଯେଉଁଟା ଚାହିଁବେ ସେମିତିଟା ଲଗେଇବି। ଆମ ଦେଶରେ ପଇସା ଇନକମ୍ କରିପାରିବି। 2ଟା ଦିଅନ୍ତୁ ଦେଇଛି ଏଇଟା ଦିଅନ୍ତୁ ଏଇଟା ଆପ୍ଲାଏ କରିବି। ସରି 2 କରିବି ଏଇଟା 3 କରିବି ଏଇଟା 1 2 କରିବି ତାପରେ ଏଇଟାକୁ 2 ଏଇଟାକୁ 3 କରିବି ତାପରେ ଏଇଟାକୁ 3 ଏଇଟାକୁ 2 କରିବି। ଏମିତି ପ୍ଲେ କରିବି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି ଲାଗିବ। କିନ୍ତୁ ଏମିତି କିଛି ପଇସା ଆକାଉଣ୍ଟ ଲଗେଇବେନି ଆପଣମାନଙ୍କୁ କହିଦେଲି। ଆପଣ ଏମିତି ଲଗେଇ ଦେଶରେ ଆପଣ ଫ୍ରି ଦେଖନ୍ତୁ ଫ୍ରି ବି ଅଛି। ଫ୍ରି ବି ଜଏନ୍ କରିପାରିବେ। ଦେଖନ୍ତୁ ମୋତେ ଫ୍ରିଟା ସରିଯାଇଛି ନା କ'ଣ ଆପଣ ଠିକ୍ ସନ୍ଧ୍ୟା ବେଳକୁ ଦେବ। କିନ୍ତୁ ଫ୍ରି ଅଛି ଆପଣଙ୍କୁ କିନ୍ତୁ ୱିନ୍ ଏବେ ଆପଣଙ୍କୁ ବତେଇଦେବି। ମାରେ ଆପ୍ଲାଏ କରିବେ। ଦେଖନ୍ତୁ ଜଏନ୍ ହେଇଗଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ ହେଇଗଲା। ଆପଣ ଯେତେ ଚାହିଁବେ ସେତେ ଲଗେଇପାରିବେ। ଏମିତି ଭିଡ଼ିଓଟା ଆଜିର ଥିଲା। ଯଦି ଭିଡ଼ିଓ ଆପଣ ପେମେଣ୍ଟ ପାଉଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଲୁଡ୍ ଭିଡ଼ିଓ ସେ ଜାଣିବା ପାଇଁ। ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ।